ନମସ୍କାର। ଚକଲି ଟେପ୍ର ପ୍ରଶିକ୍ଷଣ ପରେ ମୋର ଆଜିର ପ୍ରଥମ ଉପସ୍ଥାପନା ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ମୁଁ ସପ୍ତମ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପଦାର୍ଥ ବିଜ୍ଞାନ ବିଷୟରେ ମୋର ଉପସ୍ଥାପନା ରଖିଅଛି। ତେଣୁ ମୋର ପ୍ରଥମ ଉପସ୍ଥାପନକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଅଛି। ସପ୍ତମ ଶ୍ରେଣୀ ବିଜ୍ଞାନ, ପଦାର୍ଥ। ଆମେ ଆମ ଚାରିପାଖରେ ଅନେକ ପ୍ରକାର ପଦାର୍ଥ ଦେଖିପାଉ। ଏହି ପଦାର୍ଥ ଗୁଡ଼ିକ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେପରିକି ଗୋଟିଏ ହେଲା ପ୍ରାକୃତିକ ପଦାର୍ଥ, ଯାହା ପ୍ରକୃତିରୁ ତିଆରି, ଓ ଅନ୍ୟଟି ହେଲା ମନୁଷ୍ୟକୃତ ପଦାର୍ଥ, ଯାହା ମଣିଷ ତିଆରି କରିଅଛି। ଜଳ, ବାୟୁ, ଖଣିଜ ପଦାର୍ଥ, ମାଟି ଏହିସବୁ ପ୍ରାକୃତିକ ପଦାର୍ଥ ଅଟେ। ସେହିପରି ଔଷଧ, ଖାଦ୍ୟ, ପାନୀୟ, ପ୍ଲାଷ୍ଟିକ୍ ବସ୍ତୁ, କାଗଜ ଏସବୁ ମନୁଷ୍ୟ ତିଆରି କରିଥିବାରୁ ଏହା ମନୁଷ୍ୟକୃତ ପଦାର୍ଥ କୁହାଯାଏ। ପଦାର୍ଥର ବିଭିନ୍ନ ଅବସ୍ଥା। ପ୍ରତ୍ୟେକ ପଦାର୍ଥ ତିନୋଟି ଅବସ୍ଥା ଦେଇ ଯାଇଥାଏ: କଠିନ, ତରଳ, ଗ୍ୟାସୀୟ ଅବସ୍ଥା। ଏହାର ଏକ ସୁନ୍ଦର ଉଦାହରଣ ଜଳ। ବରଫ କଠିନ ଅବସ୍ଥାରେ ଥାଏ, ଯାହା ତରଳି ଗଲେ ଜଳ ହୋଇଥାଏ, ଯାହା ଜଳର ତରଳ ଅବସ୍ଥା କୁହାଯାଏ। ସେହିପରି ଜଳ ଗରମ ହେଲେ ବାଷ୍ପରେ ପରିଣତ ହୋଇଥାଏ, ଯାହାକୁ ଜଳର ଗ୍ୟାସୀୟ ଅବସ୍ଥା ବୋଲି କୁହାଯାଏ। ସେହିପରି ବାଷ୍ପ ଥଣ୍ଡା ହେଲେ ଜଳରେ ପରିଣତ ହୋଇଥାଏ ଓ ଜଳ ମଧ୍ୟ ଅତ୍ୟଧିକ ଥଣ୍ଡା ହେଲେ ବରଫରେ ପରିଣତ ହୋଇଥାଏ। ଏହି ପରିବର୍ତ୍ତନକୁ ଭୌତିକ ପରିବର୍ତ୍ତନ କୁହାଯାଏ। ଆମେ ଦ୍ୱିତୀୟ ଅଧ୍ୟାୟରେ ପଢ଼ିବା ରାସାୟନିକ ଓ ଭୌତିକ ପରିବର୍ତ୍ତନ ବିଷୟରେ। ଏବେ ଜାଣିବା ପଦାର୍ଥର ଧର୍ମ ବିଷୟରେ। କଠିନ ଅବସ୍ଥାରେ ପଦାର୍ଥ ନିଜର ଆକାର ଥାଏ, ଆୟତନ ଥାଏ ଓ ବସ୍ତୁତ୍ୱ ମଧ୍ୟ ଥାଏ। ଏହାକୁ ଯେଉଁ ଜାଗାରେ ରହିଲେ ବା ଯେଉଁ ଜାଗାରେ ରଖିଲେ ଏହାର କିଛି ସ୍ଥାନ ମଧ୍ୟ ଅଧିକାର କରେ, ଯେପରିକି ବରଫ ଖଣ୍ଡ, ଇଟା, ପଥର, ପ୍ଲାଷ୍ଟିକ୍ ଚୌକି ଏସବୁ କଠିନ ଅବସ୍ଥାର ଧର୍ମ। ସେହିପରି ତରଳ ଅବସ୍ଥାରେ ପଦାର୍ଥର ନିଜର ଆୟତନ ଥାଏ, ନିଜର ବସ୍ତୁତ୍ୱ ଥାଏ, କିନ୍ତୁ ତାର ଆକାର ନଥାଏ ବା ତାର ଆକୃତି ନଥାଏ। ତରଳ ଅବସ୍ଥାରେ ଜଳକୁ ଯେଉଁ ପାତ୍ରରେ ରଖାଯାଏ, ତାହା ସେଇ ପାତ୍ର ଉପରେ ନିର୍ଭର କରେ। ଅର୍ଥାତ୍ ଗ୍ଲାସ୍ରେ ରଖିଲେ ଗ୍ଲାସ୍ ପରି ଦେଖାଯିବ, ଗିନାରେ ରଖିଲେ ଗିନା ପରି ଦେଖାଯାଏ। ତରଳ ପଦାର୍ଥ ଯେଉଁ ପାତ୍ରରେ ରଖାଯାଇଥାଏ, ସେହି ଆକୃତିରେ ହିଁ ପ୍ରାପ୍ତ ହୋଇଥାଏ। ସେହିପରି ଗ୍ୟାସୀୟ ଅବସ୍ଥାରେ ପଦାର୍ଥର କୌଣସି ଆକୃତି ନଥାଏ ଓ ଆୟତନ ନଥାଏ, ମାତ୍ର ତାହାର ବସ୍ତୁତ୍ୱ ବା ଓଜନ ଥାଏ। ଗ୍ୟାସୀୟ ପଦାର୍ଥକୁ ସର୍ବଦା ବନ୍ଦ ଥିବା ପାତ୍ର ବା ଆବଦ୍ଧ ପାତ୍ରରେ ରଖାଯାଏ। ଗ୍ୟାସୀୟ ପଦାର୍ଥକୁ ଯେଉଁ ଆବଦ୍ଧ ପାତ୍ରରେ ରଖାଯାଏ, ତାହା ସେହି ପାତ୍ର ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ବ୍ୟାପି କରି ରହିଥାଏ। ଉଦାହରଣ ସ୍ୱରୂପ ବେଲୁନରେ ଥିବା ଗ୍ୟାସ୍। ପଦାର୍ଥର ତିନୋଟି ସାଧାରଣ ଅବସ୍ଥାର ଅନ୍ତରୂପାନ୍ତରଣ ବା ଇଣ୍ଟର କନଭର୍ସନ୍ କହନ୍ତି। ଏଇଟା ପୁଣି କ'ଣ? ଦେଖ, ତାପ ପ୍ରୟୋଗ କଲେ କଠିନ ପଦାର୍ଥ ତରଳ ପଦାର୍ଥରେ ପରିଣତ ହୁଏ, ତରଳ ଉତ୍ତପ୍ତ ହେଲେ ଗ୍ୟାସୀୟ ପଦାର୍ଥରେ ପରିଣତ ହୋଇଥାଏ। ଏହା ସେହିପରି ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ ତାହା ତରଳ ଅବସ୍ଥାକୁ ଆସେ ଓ ତରଳ ପଦାର୍ଥକୁ ଆହୁରି ଥଣ୍ଡା କଲେ କଠିନ ଅବସ୍ଥାକୁ ଫେରିଆସେ। ପଦାର୍ଥର ଏହି ତିନୋଟି ଅବସ୍ଥାକୁ ଗୋଟିଏ ରୂପରୁ ଅନ୍ୟ ରୂପକୁ ପରିବର୍ତ୍ତନ କରିବାକୁ ଅନ୍ତରୂପାନ୍ତରଣ କୁହାଯାଏ। ଏଇଠି କେତୋଟି ଜିନିଷ ମନେ ରଖିବା। ଗଳନାଙ୍କ କାହାକୁ କୁହାଯାଏ? ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହୁଏ, ଇଂରାଜୀରେ ଜଳ ଇଂରାଜୀରେ ତାହାକୁ ମେଲ୍ଟିଂ ପଏଣ୍ଟ କୁହାଯାଏ ଓ ଏହି ପ୍ରକ୍ରିୟାକୁ ଗଳନ ବା ମେଲ୍ଟିଂ କୁହାଯାଏ। ସେହିପରି ଆଉ ଗୋଟେ ଟର୍ମ ବା ଶବ୍ଦ ଅଛି, ହିମାଙ୍କ। ଯେଉଁ ତାପମାତ୍ରାରେ ଜଳକୁ ଶୀତଳୀକରଣ କରି ବରଫରେ ପରିଣତ କରାଯାଏ, ତାହାକୁ ଜଳର ହିମାଙ୍କ ବା ଇଂରାଜୀରେ ଫ୍ରିଜିଂ ପଏଣ୍ଟ କୁହାଯାଏ। ଏହି ପ୍ରକ୍ରିୟାକୁ ହିମାୟିତ ବା ଘନୀଭୂତ କୁହାଯାଏ। ସ୍ଫୁଟନାଙ୍କ। ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫରେ ପରିଣତ ହୁଏ, ତାହାକୁ ସ୍ଫୁଟନାଙ୍କ ବା ଇଂରାଜୀରେ ବଏଲିଂ ପଏଣ୍ଟ କୁହାଯାଏ। ଆଉ ଏହି ପ୍ରକ୍ରିୟାକୁ ସ୍ଫୁଟନ କୁହାଯାଏ। ଆଉ ଗୋଟିଏ ଟର୍ମ ବା ଶବ୍ଦ ଅଛି, ବାଷ୍ପୀକରଣ। ଜଳର ତାପମାତ୍ରା ବା ଜଳର ସ୍ଫୁଟନ 100 ଡିଗ୍ରୀ ସେଲସିୟସ୍ ଅଟେ। ନହେଲେ ମଧ୍ୟ ସାଧାରଣ ତାପମାତ୍ରାରେ ଏହା ଗ୍ୟାସୀୟ ଅବସ୍ଥାରେ ପ୍ରାପ୍ତ ହୋଇଥାଏ ବା ଜଳୀୟ ବାଷ୍ପ ହୋଇଥାଏ। ଏହି ଜଳୀୟ ବାଷ୍ପ ବା ଏହି ପ୍ରକ୍ରିୟାକୁ ବାଷ୍ପୀକରଣ କୁହାଯାଏ। ଉଦ୍ବାୟୀ କଠିନ ପଦାର୍ଥ। କେତେକ କଠିନ ପଦାର୍ଥ ଅଛି, ଯାହାକୁ ଗରମ କଲେ ତାହା ତରଳ ଅବସ୍ଥାରେ ପରିଣତ ହୋଇନଥାଏ, ସିଧାସଳଖ ଗ୍ୟାସୀୟ ଅବସ୍ଥାରେ ପରିଣତ ହୋଇଥାଏ ଏବଂ ଥଣ୍ଡା କଲେ ସେମାନେ ଗ୍ୟାସୀୟ ଅବସ୍ଥାରୁ ତରଳ ଅବସ୍ଥାକୁ ଆସି ନ ଆସି ସିଧାସଳଖ କଠିନ ଅବସ୍ଥାକୁ ଆସିଥାଏ। ଏହି ପଦାର୍ଥକୁ ଉଦ୍ବାୟୁ କଠିନ ପଦାର୍ଥ କହନ୍ତି। ଆଉ ଏହି ଯେଉଁ ପ୍ରକ୍ରିୟା ଅଛି ତାହାକୁ କଠିନ ଏଇ ଯେଉଁ ପ୍ରକ୍ରିୟା ଅଛି, କଠିନରୁ ସିଧାସଳଖ ତରଳ ନ ହେଇ ଗ୍ୟାସୀୟ ହେବା ତଥା ଗ୍ୟାସୀୟରୁ ସିଧାସଳଖ ତରଳ ନ ହୋଇ କଠିନ ପଦାର୍ଥ ହେବା, ତାକୁ ଉର୍ଦ୍ଧ୍ୱପାତନ ପ୍ରକ୍ରିୟା କୁହାଯାଏ। ପଦାର୍ଥର ଗଠନ। ଅନେକ ଗୁଡ଼ିଏ କଣିକାକୁ ନେଇ ଗୋଟିଏ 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 ପଦାର୍ଥ ଗଠିତ ହୋଇଛନ୍ତି। ଏହି କଣିକା ମଧ୍ୟରେ ଏକ ପ୍ରକାର ଆକର୍ଷଣ ବଳ ଥାଏ। ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ କିଛି ଶୂନ୍ୟସ୍ଥାନ ମଧ୍ୟ ଥାଏ ଏବଂ କଣିକା ଗୁଡ଼ିକ ନିର୍ଦ୍ଦିଷ୍ଟ ରୂପରେ ସଜାଇ ହୋଇ ରହିଥାନ୍ତି। ଯେହେତୁ ପଦାର୍ଥର ତିନୋଟି ଅବସ୍ଥା ଅଛି, କଠିନ, ତରଳ, ଗ୍ୟାସୀୟ, ତେଣୁ ସେମାନଙ୍କ ମଧ୍ୟରେ ଆକର୍ଷଣ ବଳ ଭିନ୍ନ ଭିନ୍ନ ଅଟେ ଏବଂ ସେମାନଙ୍କ ମଧ୍ୟରେ ଥିବା ଶୂନ୍ୟସ୍ଥାନ ମଧ୍ୟ ପରିମାଣ ଭିନ୍ନ ଭିନ୍ନ ହୋଇଥାଏ ଏବଂ ତାଙ୍କର ସଜାସଜି ମଧ୍ୟ ଭିନ୍ନ ଭିନ୍ନ ଥାଏ। କଠିନ ଅବସ୍ଥାରେ କଣିକାମାନେ ଖୁବ୍ ପାଖାପାଖି ଥାନ୍ତି ଓ ଶୂନ୍ୟସ୍ଥାନ ପ୍ରାୟ ମୋଟେ କମ୍ ଥାଏ। ତେଣୁ ଏହି ଅବସ୍ଥାରେ ଦୁଇଟି କଣିକା ମଧ୍ୟରେ ଥିବା ଆକର୍ଷଣ ବଳ ସବୁଠାରୁ ଅଧିକ ଥାଏ। ଏହି ପ୍ରବଳ ଆକର୍ଷଣ ଯୋଗୁଁ କଠିନ ପଦାର୍ଥ ଗୁଡ଼ିକର କଣିକା ପରସ୍ପର ମଧ୍ୟରେ ଦୃଢ଼ ଭାବରେ ବାନ୍ଧି ରହିଥାନ୍ତି। ସେଇଥିପାଇଁ କଠିନ ପଦାର୍ଥର ଆୟତନ, ଆକୃତି ସ୍ଥିର ଥାଏ। କଠିନ ପଦାର୍ଥର କିଛି ଅଂଶ ଅଲଗା କରିବା ପାଇଁ ବଳ ପ୍ରୟୋଗ କରିବାକୁ ପଡ଼ିଥାଏ, ଯେପରିକି ହାତୁଡ଼ିରେ ଛେଚି, ପଥର ଛେଚି କିଛି ଅଂଶ ବାହାର କରିବାକୁ ପଡ଼ିଥାଏ। ସେଇପାଇଁ ତରଳ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଦୂରତ୍ୱ ଟିକିଏ ଅଧିକ ଥାଏ, ତେଣୁ ସେମାନଙ୍କ ମଧ୍ୟରେ ଆକର୍ଷଣ ବଳ ମଧ୍ୟ କମ୍ ପରିମାଣରେ ଥାଏ। ତେଣୁ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନଥାଏ, ଯେପରି ଯେଉଁ ପାତ୍ରରେ ରଖିଦେଲେ ତରଳ ପଦାର୍ଥ ସେଇ ଆକୃତି ଧାରଣ କରିଥାଏ। ତରଳ ପଦାର୍ଥ ସବୁବେଳେ ଉଚ୍ଚରୁ ନୀଚକୁ ଗଡ଼ିଥାଏ ଏହାର କଣିକା ପ୍ରାୟତଃ ଏକାଠି ଥାନ୍ତି। ଗ୍ୟାସୀୟ ପଦାର୍ଥରେ କଣିକା ଗୁଡ଼ିକ ମଧ୍ୟରେ ଅତ୍ୟଧିକ ଦୂରତା ଥାଏ, ତେଣୁ ପାରସ୍ପରିକ ଆକର୍ଷଣ ଅତି କମ୍ ଥାଏ। ତେଣୁ ଗ୍ୟାସୀୟ ପଦାର୍ଥର କଣିକା ଗୁଡ଼ିକ ପରସ୍ପର ଠାରୁ ମୁକ୍ତ ଭାବରେ ଥାନ୍ତି। ଗ୍ୟାସୀୟ ପଦାର୍ଥକୁ ଖୋଲା ପାତ୍ରରେ ରଖିଲେ ବାହାରକୁ ଚାଲିଯାଏ, ତେଣୁ ଗ୍ୟାସୀୟ ପଦାର୍ଥକୁ ସବୁବେଳେ ଆବଦ୍ଧ ପାତ୍ରରେ ରଖାଯାଇଥାଏ। ପଦାର୍ଥର ଶ୍ରେଣୀ ବିଭାଗ। ଆମେ ଜାଣିଲୁ ପଦାର୍ଥ ତିନୋଟି ଅବସ୍ଥାରେ ଅଛି, କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା। ପଦାର୍ଥ ଗୁଡ଼ିକ ସେମାନଙ୍କର ରାସାୟନିକ ସଂରଚନା ଓ ସଂଯୁକ୍ତି ଅନୁସାରେ ମୌଳିକ, ଯୌଗିକ, ମିଶ୍ରଣ ଏହିପରି ଭାବରେ ବିଭକ୍ତ କରାଯାଇଛି। ଯେଉଁ ପଦାର୍ଥରେ କେବଳ ଗୋଟିଏ ପ୍ରକାର କଣିକା ଥାଏ, ସେଗୁଡ଼ିକୁ ବିଶୁଦ୍ଧ ପଦାର୍ଥ କୁହାଯାଏ ବା ସେଗୁଡ଼ିକୁ ମୌଳିକ ପଦାର୍ଥ କୁହାଯାଏ। ମୌଳିକ ଓ ଯୌଗିକ ଏହି ପ୍ରକାର ବିଶୁଦ୍ଧ ପଦାର୍ଥ ଅଟନ୍ତି। ଯେପରି ତମ୍ବା ତାର, ସୁନା ବିଶୁଦ୍ଧ ପଦାର୍ଥ ଅଟେ, କାରଣ ସୁନା ସୁନା କଣିକାରେ ତିଆରି, ତମ୍ବା ତମ୍ବା କଣିକାରେ ତିଆରି। ଆଉ କେତୋଟି ପଦାର୍ଥ ଅଛି ଯେଉଁଥିରେ ଏକରୁ ଅଧିକ ପ୍ରକାର କଣିକା ଥାଏ, ତାହାକୁ ମିଶ୍ରଣ ପଦାର୍ଥ ବା ମିଶ୍ରଣ କୁହାଯାଏ। ଯେପରି କୋଇଲା ଏକ ମିଶ୍ର ପଦାର୍ଥ। ପଦାର୍ଥ ଗୁଡ଼ିକ ଯେକୌଣସି କ୍ଷେତ୍ରରେ ସଂଗୃହୀତ ହେଲେ ମଧ୍ୟ ସେମାନଙ୍କର ବିଶୁଦ୍ଧ ଅବସ୍ଥାରେ ଏକ ନିର୍ଦ୍ଦିଷ୍ଟ ପଦାର୍ଥରେ ଥିବା କଣିକା ଗୁଡ଼ିକ ଏକା ଭଳି ଦେଖାଯାଏ। ଏହିଭଳି ସରଳତମ ବିଶୁଦ୍ଧ ପଦାର୍ଥକୁ ମୌଳିକ କୁହାଯାଏ। ସାଧାରଣ ତାପମାତ୍ରାରେ ଫସ୍ଫରସ୍, ଗନ୍ଧକ, ଆୟୋଡ଼ିନ୍, ସୁନା, ରୂପା ଓ ଇତ୍ୟାଦି କଠିନ ମୌଳିକ ଅଟେ। ସେହିପରି ପାରଦ, ବ୍ରୋମିନ୍ ତରଳ ମୌଳିକ ଓ ଉଦ୍ଜାନ, ଅମ୍ଳଜାନ, ହିଲିୟମ୍, ଯବକ୍ଷାରଜାନ ଇତ୍ୟାଦି ଗ୍ୟାସୀୟ ମୌଳିକ ଅଟେ। ମୌଳିକ ପୁଣି କେତେ ପ୍ରକାର ଅଛି? ମୌଳିକ ଗୁଡ଼ିକୁ ସେମାନଙ୍କର ଗୁଣ ଅନୁଯାୟୀ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଧାତୁ, ଅଧାତୁ, ଉପଧାତୁ। ଧାତୁ ବିଦ୍ୟୁତର ସୁପରିବାହୀ ଅଟେ। ଲୁହା, ତମ୍ବା, ଆଲୁମିନିୟମ, ସୁନା, ରୂପା ଇତ୍ୟାଦି ଧାତୁର ଉଦାହରଣ। ଧାତୁରୁ ଆମେ ବିଭିନ୍ନ ପ୍ରକାର ତାର ମଧ୍ୟ ତିଆରି କରିଥାଉ ଓ ବିଭିନ୍ନ ପ୍ରକାର ପାତ୍ର ମଧ୍ୟ ତିଆରି କରୁ। ସେହିପରି ଅଧାତୁ ଗନ୍ଧକ, ଫସ୍ଫରସ୍ ଇତ୍ୟାଦି କଠିନ ଅଧାତୁ ମୌଳିକ ଅଟନ୍ତି। ସେହିପରି ଉଦ୍ଜାନ, ଅମ୍ଳଜାନ, ଯବକ୍ଷାରଜାନ, ହିଲିୟମ୍ ଇତ୍ୟାଦି ଗ୍ୟାସୀୟ ଅଧାତୁର ମୌଳିକ ଅଟନ୍ତି। ମାତ୍ର ବ୍ରୋମିନ୍ ଏକମାତ୍ର ଅଧାତୁ ଯାହା ତରଳ ମୌଳିକ ଅଟେ। ଉପଧାତୁ ଯେଉଁ ମୌଳିକ ଉଭୟ ଧାତୁ ଓ ଅଧାତୁ ଦୁହିଁଙ୍କର ଗୁଣ ପ୍ରଦର୍ଶନ କରେ, ସେମାନଙ୍କୁ ଉପଧାତୁ କୁହାଯାଏ। ଯେପରି ବୋରନ୍, ସିଲିକନ୍, ଆର୍ସେନିକ୍ ଇତ୍ୟାଦି ଯୌଗିକ କୁହାଯାଏ ଇତ୍ୟାଦି। ଯୌଗିକ କାହାକୁ କହନ୍ତି? ଦୁଇ ବା ଅଧିକ ମୌଳିକ ନିଜ ନିଜ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାହାକୁ ଯୌଗିକ ପଦାର୍ଥ କହନ୍ତି। ଯୌଗିକ ପଦାର୍ଥର ଗୁଣ ଏହାର ମୂଳ ମୌଳିକ ପଦାର୍ଥର ଗୁଣଠାରୁ ଭିନ୍ନ ଭିନ୍ନ ହୋଇଥାଏ। ଉଦାହରଣ ସ୍ୱରୂପ, ଉଭୟ ହାଇଡ୍ରୋଜେନ୍, ଅକ୍ସିଜେନ୍ ବା ଜଳରେ ଥିବା ଉଦ୍ଜାନ, ଅମ୍ଳଜାନ ନେଇ ଗଠିତ। ଉଦ୍ଜାନ ନିଜେ ଜଳେ ଓ ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ, କିନ୍ତୁ ଏହାଦ୍ୱାରା ସୃଷ୍ଟି ହେଉଥିବା ଯୌଗିକ ଜଳ ନିଆଁକୁ ଲିଭାଇ ଦେଇଥାଏ। ଅର୍ଥାତ୍ ଜଳର ଗୁଣ ଉଦ୍ଜାନ ଓ ଅମ୍ଳଜାନ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଭାବରେ ଅଲଗା ଅଟେ। ମୌଳିକ ଗୁଡ଼ିକ ନିଜ ନିର୍ଦ୍ଦିଷ୍ଟ ଓଜନର ଓ ଅନୁପାତିକ ସଂଯୁକ୍ତ ହୋଇ ଏକ ନିର୍ଦ୍ଦିଷ୍ଟ ଓଜନର ଯୌଗିକ ସୃଷ୍ଟି କରିଥାନ୍ତି। ମିଶ୍ରଣ ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଓ ଯୌଗିକ ମିଶିକରି ରହିଥାଏ, ତାହାକୁ ମିଶ୍ରଣ କୁହାଯାଏ। ମିଶ୍ରଣ ଦୁଇ ପ୍ରକାର ହୋଇଥାଏ। ଗୋଟିଏ ହେଲା ସମଜାତୀୟ ମିଶ୍ରଣ, ଅନ୍ୟଟି ବିଷମ ଜାତୀୟ ମିଶ୍ରଣ। ମିଶ୍ରଣ ଏକ ଶୁଦ୍ଧ ପଦାର୍ଥ ନୁହେଁ। ଉଦାହରଣ ସ୍ୱରୂପ, ଆମର ବାୟୁ ଏକ ମିଶ୍ରଣ ଅଟେ, ଜଳ ମଧ୍ୟ ଏକ ମିଶ୍ରଣ ଅଟେ। ମିଶ୍ରଣରେ ଥିବା ଉପାଦାନ ଗୁଡ଼ିକ ଗୁଣ ଅପରିବର୍ତ୍ତିତ ରହିଥାଏ, ଅର୍ଥାତ୍ ସେମାନଙ୍କ ତାଙ୍କର ଗୁଣ ବା ଧର୍ମ ବଜାଇ ରଖିଥାନ୍ତି। ମିଶ୍ରଣ ଗୁଡ଼ିକ ମିଶି ଉତ୍ପନ୍ନ କରିବା ବେଳେ କୌଣସି ରାସାୟନିକ ପରିବର୍ତ୍ତନ ହୋଇନଥାଏ। ଉପାଦାନ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ଓଜନର ଅନୁପାତରେ ସଂଯୋଗ ହୋଇନଥାନ୍ତି। ବିଭିନ୍ନ ପ୍ରକାର ମିଶ୍ରଣକୁ ବିଭିନ୍ନ ଉପାୟରେ ପୃଥକ୍ କରାଯାଇଥାଏ। ତୁମେ ଆଗରୁ ମଧ୍ୟ ପଢ଼ିଥିବ ଷଷ୍ଠ ଶ୍ରେଣୀରେ ପରିସ୍ରବଣ, ଆସ୍ରବଣ, ଅବକ୍ଷେପଣ, ଉଦ୍ବାହନ, ଉର୍ଦ୍ଧ୍ୱପାତନ, ଏହିପରି ଭାବରେ ମିଶ୍ରଣ ଗୁଡ଼ିକୁ ଅଲଗା ଅଲଗା କରିଥାଉ। ଏବେ ଦେଖିବା ପରମାଣୁ ଓ ଅଣୁ। ପରମାଣୁ: ପ୍ରତ୍ୟେକ ମୌଳିକ ପଦାର୍ଥ ଅନେକ ଛୋଟ ଛୋଟ କଣିକାରେ ପରିଣତ ହୋଇଥାନ୍ତି। ମୌଳିକର ଏହି କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ। ଗୋଟିଏ ମୌଳିକର ସବୁ ପରମାଣୁ ଗୋଟିଏ ପ୍ରକାର ହୋଇଥାଏ। କେତେକ ମୌଳିକ ଅଛନ୍ତି, ଯେଉଁମାନଙ୍କର ଏକାଧିକ ପ୍ରକାର ପରମାଣୁ ଥାଏ। ସେହିଭଳି ପରମାଣୁକୁ ଆଇସୋଟପ୍ ବା ସମସ୍ଥାନିକ କହନ୍ତି। ମୂଳ ମୌଳିକର ଗୁଣ ତାହାର ସମସ୍ଥାନିକ ପରମାଣୁରେ ପରିଲକ୍ଷିତ ହୋଇଥାଏ। ଏହାର ଉଦାହରଣ ହେଲା କାର୍ବନ 12 ବା କାର୍ବନ 14 ବା C12 ବା C14 ଯାହାକୁ କହନ୍ତି। ଅଣୁ। ଅଣୁ କାହାକୁ କହନ୍ତି? ଯୌଗିକ ପଦାର୍ଥରେ ଅନେକ ଗୁଡ଼ିଏ କ୍ଷୁଦ୍ର କ୍ଷୁଦ୍ର କଣିକା ନେଇ ସୃଷ୍ଟି ହୋଇଛି। ଏହି ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ଯୌଗିକର ଗୁଣ ଏହାର ଅଣୁରେ ମଧ୍ୟ ପରିଲକ୍ଷିତ ହୁଏ। କଠିନ ମୌଳିକ ଗୁଡ଼ିକ ଅଣୁ ଗୋଟିଏ ଲେଖାଏଁ ପରମାଣୁରେ ଗଠିତ, ଯେପରି ଲୁହା ଲୁହାର ପରମାଣୁରେ ଗଠିତ, ତମ୍ବା ତମ୍ବାର ପରମାଣୁରେ ଗଠିତ। କିନ୍ତୁ ଗ୍ୟାସୀୟ ମୌଳିକ ଅଣୁରେ ଦୁଇଟି ଲେଖାଏଁ ପରମାଣୁ ଥାଏ, ଯେପରି ଉଦଜାନ, ଯାହାକୁ ଇଂରାଜୀରେ ହାଇଡ୍ରୋଜେନ୍ କହନ୍ତି, ତାହାକୁ ଲେଖିଲା ବେଳେ H2 ଲେଖାଯାଏ। ଅମ୍ଳଜାନ ସେହିପରି O2 ଲେଖାଯାଏ। ଯବକ୍ଷାରଜାନ N2 ଲେଖାଯାଏ। ଅର୍ଥାତ୍ ଦୁଇ ଦୁଇଟି ଏଠାରେ ପରମାଣୁ ଥାଏ। ଏହି H2, N2, O2 ଏସବୁ କ'ଣ? ଏସବୁ ହେଲେ ମୌଳିକର ପ୍ରତୀକ, ଯାହାକୁ ଇଂରାଜୀରେ ସିମ୍ବଲ କୁହାଯାଏ। କୌଣସି ଏଲିମେଣ୍ଟର ସିମ୍ବଲକୁ ତାହାକୁ ଦର୍ଶାଯାଇଥାଏ H2, N2, O2 ଏହିପରି ଦର୍ଶାଯାଇଥାଏ। ମୌଳିକର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ବ୍ୟବହାର କରାଯାଉଥିବା କ୍ଷୁଦ୍ର ନାମକୁ ମୌଳିକ ପ୍ରତୀକ ବା ସିମ୍ବଲ କୁହାଯାଏ। ପ୍ରତୀକରେ ମୌଳିକ ପ୍ରଥମ ଅକ୍ଷର ବା ପ୍ରଥମ ଦୁଇଟି ଅକ୍ଷର ବ୍ୟବହାର ହୋଇଥାଏ। ମୌଳିକର ଅକ୍ଷର ଲାଟିନ୍ ବା ଗ୍ରୀକ୍ ନାମକୁ ଇଂରାଜୀ ଅକ୍ଷରର ଦ୍ୱାରା ପ୍ରକାଶ କରାଯାଇଥାଏ। କେତେକ ମୌଳିକର ଅଣୁ ଏହାର ପରମାଣୁଠାରୁ ଭିନ୍ନ, ଯେପରିକି ଉଦଜାନ ମୌଳିକର ଅଣୁରେ ଦୁଇଟି ପରମାଣୁ ଥାଏ, ତେଣୁ ଉଦଜାନ ଅଣୁକୁ ଭିନ୍ନ ଏକ ଉପାୟରେ ଦର୍ଶାଯାଇଥାଏ। ତାହାକୁ ଆଣବିକ ସଂକେତ କୁହାଯାଏ। ଉଦଜାନର ଆଣବିକ ସଂକେତ H2, ଅମ୍ଳଜାନର ଆଣବିକ ସଂକେତ O2, ଯବକ୍ଷାରଜାନର ଆଣବିକ ସଂକେତ N2 ଇତ୍ୟାଦି। ତ ଏହି ଶ୍ରେଣୀର ତୁମକୁ ସବୁ ମୌଳିକର ନାମ ଓ ପ୍ରତୀକର ନାମ ମନେ ରଖିବାକୁ ପଡ଼ିବ। ସେହିପରି ଯୌଗିକର ପଦାର୍ଥର ଆଣବିକ ସଂକେତ କ'ଣ? ଦୁଇ ବା ଅଧିକ ମୌଳିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ସଂଯୁକ୍ତ ହୋଇ ସେମାନେ ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ଆମେ ତାକୁ ଯୌଗିକ ପଦାର୍ଥ ବୋଲି କହୁ। ଯୌଗିକ ପଦାର୍ଥର ଗୁଣ ମୂଳ ମୌଳିକ ପଦାର୍ଥର ଗୁଣଠାରୁ ଭିନ୍ନ ଅଟେ। ଯୌଗିକ ପଦାର୍ଥର ଏହି କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ଏହି ଯୌଗିକ ପଦାର୍ଥର ସମସ୍ତ ଗୁଣ ଏହି ଅଣୁମାନଙ୍କରେ ଦେଖିବାକୁ ମିଳେ। ଯେପରି ମୁଁ ଆଗରୁ ଗୋଟିଏ ଉଦାହରଣ ଦେଇଛି, ଆଉ ଥରେ କହିଦେଉଛି। ଦୁଇଟି ଉଦଜାନ ପରମାଣୁ ଗୋଟିଏ ଅମ୍ଳଜାନ ପରମାଣୁ ସହ ରାସାୟନିକ ପ୍ରକ୍ରିୟା ଦ୍ୱାରା ଅଣୁ ସୃଷ୍ଟି କରନ୍ତି। ଏଠାରେ ଜଳ ଅଣୁର ଆଣବିକ ସଂରଚନା ବା ଆଣବିକ ସଂକେତ H2O। ଦୁଇଟି ଉଦଜାନ H2, ଗୋଟିଏ ଅମ୍ଳଜାନ ଓ, ଏହା ମିଶି H2O ସୃଷ୍ଟି କରନ୍ତି। ଏହି ଥିଲା ମୋର ପ୍ରଥମ ଅଧ୍ୟାୟ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।